ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ନକଲି ମଦ ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବ୍ରହ୍ମପୁର ଉପକଣ୍ଠ ପୋକୁଡ଼ି ବନ୍ଧ ଛକ ନିକଟରୁ ଏକ ଅଟୋ ବୋଝେଇ ପିଛା କରି 100 ml ବିଶିଷ୍ଟ 384 ନକଲି ମଦ, 5000 ଲେବୁଲ ଓ 5000 ଠିପି ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅକ୍ଷୟ ବେହେରା ଓ ମୁନ୍ନା ସାବତ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗର ମିଳିତ ଏହି ଚଢ଼ାଉ ପରେ ସମସ୍ତ ନକଲି ମଦ ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରେ ଥିବା ଏକ ଭଡ଼ା ଘରେ ପ୍ରସ୍ତୁତ ହେଉଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଘରେ ଚଢ଼ାଉ ବେଳେ ଅନ୍ୟ ବ୍ରାଣ୍ଡର ଆଉ 816 ବୋତଲ, 40 ଲିଟର ହୋମିଓପାଥିକ୍ ସ୍ପିରିଟ୍, 5000 ଲେବୁଲ ସହ 5000 ଠିପିକୁ ଜବତ କରିବାରେ ସଫଳ ହୋଇଥିଲେ। ସମସ୍ତ ନକଲି ମଦର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ ହେବ ବୋଲି ଜଣାପଡ଼ିଛି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଏଭଳି ନକଲି ମଦ ପ୍ରସ୍ତୁତ କରି ଗଞ୍ଜାମ ଜିଲ୍ଲା ସମେତ ବାହାର ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଥିବା କହିଛନ୍ତି ADC ଅଶୋକ କୁମାର ଶତପଥୀ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।